Hi friends, good morning. Have a great day and welcome to my mini vlogs. तो ଆପଣ ଦେଖିପାରୁଥିବେ ଏଠି ଆମ କୁନି କୁନି କ୍ୟୁଟ୍ କ୍ୟୁଟ୍ ବେବି ମାନେ କେମିତି ମାନେ ଶାଢ଼ୀ ଲୁକ୍ଅପ୍ ଦେଉଛନ୍ତି, ଗୋଟେ ଗେଟଅପ୍ ନେଇଛନ୍ତି ଶାଢ଼ୀର। ତ ଦେଖିପାରୁଥିବେ ସମସ୍ତେ ରେଡ଼ି ହେଉଛନ୍ତି। ତ କୁହନି ସନ୍ଡେ ଥିଲା ତ ବହୁତ ମଜାମସ୍ତି କରୁଥିଲି। ତ ଇଏ ହେଉଛି ଆମ ପରୀ, ଲୋରା, ଡବ୍ଲୁ, ଇଏ ଆମ କଣ୍ଢେଇ। ତ ବହୁତ ମଜାମସ୍ତି ହେଇଥିଲା। ତ ଦେଖନ୍ତୁ ମେକଅପ୍ ବି ତାଙ୍କ ଧୁମଧାମ ଚାଲିଛି। ମାନେ ଶାଢ଼ୀ ପିନ୍ଧିବେ ଏତେ ମାନେ ସେମାନେ ଜେଣ୍ଟଲି ଭାବି ନେଇଛନ୍ତି ପୁରା ମେକଅପ୍ ଉପରେ ମେକଅପ୍ ନେବେ ସେମାନେ। ତ ମୁଁ ଥୋଡ଼ାସା ମୋ ଲୁକ୍ ଦେଖେଇଦେଲି। ତ ଦେଖନ୍ତୁ ମୁଁ ତ ଜମା ବି ମେକଅପ୍ ହେଇନି, ତଥାପି ମୁଁ ଛାଡ଼ି ଦେଇଛି ମୋର। ତ ଦେଖନ୍ତୁ ଏମାନଙ୍କ ଏବେ ଷ୍ଟାର୍ଟ ହେଇଯାଇଥିଲା। ମୁଁ କହିଲି ଟିକେ ତ ମାନେ ମଜାମସ୍ତି କର, ତ ଏମାନଙ୍କ ଚାଲିଥିଲା ଏ ମଜାମସ୍ତି। ତ ଦେଖୁଥିଲେ, ତାପରେ ଡ୍ୟାନ୍ସ ବି ଷ୍ଟାର୍ଟ ହେଇଗଲା। ତ ଦେଖନ୍ତୁ କେତେ ମଜାମସ୍ତି ଚାଲିଛି। ତ ଇଏ ଆମ କଣ୍ଢେଇ କ୍ୟୁଟ୍ଟା ଯାହା। ୟା ପରେ ଆମର ଷ୍ଟାର୍ଟ ହେଇଥିଲା ଫୋର୍ ବୋହୂଙ୍କ ଲୁକ୍। ତ ଆପଣ ଦେଖିପାରୁଥିବେ। ତ ବହୁତ ମଜାମସ୍ତି ହେଇଥିଲା ଆମ ସଣ୍ଡେରେ। ତ ଆପଣ ଏମିତି ଭିଡ଼ିଓ ଦେଖିବା ପାଇଁ ଆମକୁ ଲାଇକ୍ ସେୟାର ସବସ୍କ୍ରାଇବ୍ କରିବାର ହେଉଛି। ଲଭ୍ ୟୁ ଅଲ୍।